ଏକ ମିଟିଂରେ ପ୍ରଧାନମନ୍ତ୍ରୀଙ୍କ ଟେଲିପ୍ରମ୍ପଟରରେ ଦେଖାଦେଲା ଟେକ୍ନିକାଲ ତ୍ରୁଟି। ପ୍ରଧାନମନ୍ତ୍ରୀଙ୍କୁ 10 ମିନିଟ୍ ପର୍ଯ୍ୟନ୍ତ ମଞ୍ଚରେ ରହିବାକୁ ପଡ଼ିଲା। ଭିଡ଼ିଓ ଓ ଅଡ଼ିଓ ଫିଡ୍ରେ ଗଡ଼ବଡ଼ ହେଲା। ବାସ୍, ତାପରେ ଏହି ସାଧାରଣ ତ୍ରୁଟି ପାଇଁ ସିନିୟର ଆଇଏଏସ୍ ଅର୍ଚ୍ଚନା ସିଂଙ୍କୁ ମିଳିଲା ଦଣ୍ଡ। ନରେନ୍ଦ୍ର ମୋଦିଙ୍କ ବାଂଶୱାଡ଼ା ରାଲିରେ 10 ମିନିଟ୍ର ଏକ ସାଧାରଣ ଟେକ୍ନିକାଲ ତ୍ରୁଟି ଏକ ସିନିୟର ମହିଳା ଆଇଏଏସ୍ ଅଧିକାରୀଙ୍କର ସଂଘର୍ଷ, ପରିଶ୍ରମ, ସ୍ୱପ୍ନ, ବର୍ଷ ବର୍ଷ ଧରି ସେ ଯୋଗାଇ ଆସିଥିବା ସ୍ୱପ୍ନ ବା ସେବା ସବୁକିଛି ଚୁରମାର ହୋଇଗଲା। ତେବେ ଏଠି ପ୍ରଶ୍ନ ହେଲା କି ଗୋଟିଏ ଲୋକତନ୍ତ୍ର ରାଷ୍ଟ୍ରରେ ଏଭଳି ଏକ ସାମାନ୍ୟ ତ୍ରୁଟିକୁ ଭୁଲ ଭାବେ ଗ୍ରହଣ କରିହେବ ନାହିଁ? ଏକ ଟେକ୍ନିକାଲ ତ୍ରୁଟି କ'ଣ ଅପରାଧ ବୋଲି ଗ୍ରହଣ କରାଯିବ? ବିଶ୍ୱଗୁରୁ ହେବାର ଦାବି କରୁଥିବା ନରେନ୍ଦ୍ର ମୋଦିଙ୍କ ରାଲିରେ ଟେକ୍ନିକାଲ ତ୍ରୁଟି ପାଇଁ ଏକ ମହିଳା ଅଧିକାରୀଙ୍କୁ କେବଳ ଏହି କାରଣରୁ ପଦରୁ ହଟାଗଲା ଯେ ପ୍ରଧାନମନ୍ତ୍ରୀଙ୍କର ଭାଷଣ ସମୟରେ ଟେଲିପ୍ରମ୍ପଟରରେ ତ୍ରୁଟି ଦେଖା ହୋଇଥିଲା, ଯାହାଫଳରେ ପ୍ରଧାନମନ୍ତ୍ରୀ 10 ମିନିଟ୍ ଯାଏ ଷ୍ଟେଜ୍ ଉପରେ ଚୁପ୍ ହୋଇ ବସି ରହିଥିଲେ। ଯିଏ ଟେଲିପ୍ରମ୍ପଟର ବିନା ଦୁଇଟି ଶବ୍ଦ କହିପାରୁନାହାନ୍ତି, ସେମାନେ ଅର୍ଚ୍ଚନା ସିଂଙ୍କର ପୁରା ଜୀବନ ଯାକର ତପସ୍ୟାକୁ ପାଣିରେ ମିଶାଇଛନ୍ତି। ଜଣଙ୍କର ବର୍ଷ ବର୍ଷର ପରିଶ୍ରମ ଓ ସଂଘର୍ଷ ପରେ କେତେ କଷ୍ଟରେ ଆଇଏଏସ୍ ପରୀକ୍ଷା ପାସ୍ କରିଥାନ୍ତି। ହେଲେ ମୂର୍ଖ ନେତାମାନଙ୍କର ମୂର୍ଖତା ପାଇଁ ନିଜର ଆଇଏଏସ୍ ଭଳି ଉଚ୍ଚପଦସ୍ଥ ଚାକିରି ମଧ୍ୟ ହରାଇବାକୁ ପଡ଼ିଛି। ଆପଣ କୁହନ୍ତୁ, ଗୋଟିଏ ମହିଳା ଅଧିକାରୀ ଯିଏ ସୂଚନା ପ୍ରଯୁକ୍ତି ବିଭାଗର ସଚିବ ଥିଲେ, ତାଙ୍କର ସମସ୍ତ ଅନୁଭବ ଓ ପ୍ରୟାସକୁ ଏଥିରେ ଏକ ଟେକ୍ନିକାଲ ତ୍ରୁଟି ପାଇଁ ଏକ ଝଟକାର ସମାପ୍ତ କରିଦେବା କ'ଣ ଠିକ୍ କି? ଯେମିତି ପ୍ରଧାନମନ୍ତ୍ରୀଙ୍କର କେବେ ଭୁଲ ହୋଇନାହିଁ। ବିନା ଟେଲିପ୍ରମ୍ପଟରରେ ମୁହଁରୁ କଥା ବାହାରୁ ନଥିବା ଦେଶର ପ୍ରଧାନମନ୍ତ୍ରୀ ଷ୍ଟେଜ୍ ଉପରେ 10 ମିନିଟ୍ କିଛି ନ କହି ଅଟକ ହୋଇ ଅଟକି ରହିଗଲେ। ଏହା ତ ନିଶ୍ଚିତ ଏକ ଅପମାନର କଥା। ନିଶ୍ଚିତ ଭାବେ ଅପମାନ ଲାଗିଥିବ। କିନ୍ତୁ ଏଥିପାଇଁ ଅର୍ଚ୍ଚନା ସିଂଙ୍କୁ କାହିଁକି ଦଣ୍ଡିତ କରାଗଲା? ତେବେ ଆପଣଙ୍କୁ କହି ରଖୁଛୁ, 25 ସେପ୍ଟେମ୍ବରରେ ରାଜସ୍ଥାନର ବାଂଶୱାଡ଼ା ଜିଲ୍ଲାର ନାପଲା ଗାଁରେ ବଡ଼ ରାଜନୈତିକ ସଭା ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ବିକାଶ ଯୋଜନାର ଉଦ୍ଘାଟନ କରିଥିଲେ। କିନ୍ତୁ ସଭା ସମୟରେ ଭିଡ଼ିଓ ସିଷ୍ଟମ ଫେଲ୍ ହୋଇଗଲା। ଲାଇଭ୍ ଫିଡ୍ 10 ମିନିଟ୍ ବନ୍ଦ ରହିଲା। ପ୍ରଧାନମନ୍ତ୍ରୀଙ୍କ କୃଷକମାନଙ୍କ ସହ କଥା ହେବା ସମୟରେ ମଧ୍ୟ ଅଡ଼ିଓ ସମସ୍ୟା ହୋଇଥିଲା। ଏହି ଗଡ଼ବଡ଼ି ଆଇଏଏସ୍ ଅର୍ଚ୍ଚନା ସିଂଙ୍କୁ ଭାରି ପଡ଼ିଛି। ସରକାର ତାଙ୍କୁ ଏପିଓ ବା ଆୱେଟିଂ ପୋଷ୍ଟିଂ ଅର୍ଡର କରିଦେଇଛି। ଅର୍ଥାତ୍ ତାଙ୍କୁ ପଦରୁ ହଟାଯାଇଛି ଓ ନୂଆ ପୋଷ୍ଟିଂ ପାଇଁ ସେ ଅପେକ୍ଷା କରିଛନ୍ତି। ପ୍ରଶାସନିକ କାରଣ କହି ପୋଷ୍ଟରୁ ହଟାଯାଇଥିଲେ ମଧ୍ୟ ସମସ୍ତେ ଜାଣିଛନ୍ତି ଅସଲ କାରଣ କ'ଣ। ପ୍ରଧାନମନ୍ତ୍ରୀଙ୍କ ସଭାରେ ହୋଇଥିବା ଏହି ଟେକ୍ନିକାଲ ତ୍ରୁଟି। ଏବେ ପ୍ରଶ୍ନ ହେଉଛି, ଆଇଏଏସ୍ ଆସୋସିଏସନର ଥିବା ବଡ଼ ବଡ଼ ଅଫିସରମାନେ କ'ଣ ଏତେ କମଜୋର ହୋଇଗଲେ ଯେ ଗୋଟିଏ ମହିଳା ଆଇଏଏସ୍ ଅଧିକାରୀଙ୍କ ପାଇଁ କୌଣସି ଷ୍ଟାଣ୍ଡ ନେଇପାରିଲେନି, ନା ଉପରୁ ଆସିଥିବା ନିର୍ଦ୍ଦେଶ ପାଇ ସମସ୍ତେ ଚୁପ୍ ହୋଇଗଲେ? ଏହାଠାରୁ ବି ବଡ଼ ପ୍ରଶ୍ନ, କ'ଣ ପ୍ରଧାନମନ୍ତ୍ରୀଙ୍କର କେବେ ଭୁଲ ହୋଇନାହିଁ? ବିଚାର ଆପଣମାନେ କରିବେ, ମତାମତ ଦେବେ, ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ।